ବଲାଙ୍ଗୀର ସ୍ଥିତ ଭୀମଭୋଇ ମେଡ଼ିକାଲ କଲେଜର ବିଭିନ୍ନ ସମସ୍ୟାକୁ ନେଇ ବିଧାୟକ ନରସିଂହ ମିଶ୍ର ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସହ ସମୀକ୍ଷା କରିଛନ୍ତି। ଏହି ମେଡ଼ିକାଲ କଲେଜରେ ଅନେକ ସମୟରେ ଡାକ୍ତରଙ୍କ ଅନୁପସ୍ଥିତି, ଚିକିତ୍ସା ନାଁରେ ଟଙ୍କା ଅସୁଲି ଏସବୁ ଅଭିଯୋଗ ରହିଆସିଛି। ଏଥିପୂର୍ବରୁ ମଧ୍ୟ ମାନ୍ୟବର ବିଧାୟକ ସମୀକ୍ଷା କରିଥିଲେ, କିନ୍ତୁ ଆଖିଦୃଶିଆ ସୁଧାର ଆସିନଥିଲା। ମେଡ଼ିକାଲ ପରିସରରେ ଅଳିଆ ଆବର୍ଜନାର କୁଢ଼, ପାଣି ଓ ବିଦ୍ୟୁତ ସମସ୍ୟା ଉପରେ ପୌରପାଳିକା ଅଧିକାରୀ ଓ ବିଦ୍ୟୁତ ବିଭାଗ ଅଧିକାରୀଙ୍କ ସହ ସମୀକ୍ଷା କରି ଶୀଘ୍ର ଏସବୁର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ବିଧାୟକ। ମେଡ଼ିକାଲ କଲେଜ ହସ୍ପିଟାଲର ପାଣି ଆଉ ବିଜୁଳି ସମସ୍ୟା ଯାହା ଅଛି ଅତି ଶୀଘ୍ର ତାର ସମାଧାନ ହେବ, ସେ ବାବଦରେ ଆଲୋଚନା ହୋଇଥିଲା। ପାଣିର ଅଭାବ ରହିବ ନାହିଁ, ଇଲେକ୍ଟ୍ରିସିଟି ଯିବ ନାହିଁ, ଇଲେକ୍ଟ୍ରିସିଟି ସବୁବେଳେ ମିଳିବ, ତାର ବ୍ୟବସ୍ଥା କରାଯିବ। ବଲାଙ୍ଗୀର ପୌରାଞ୍ଚଳରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।